ବିପଦରେ ଓଡ଼ିଶାର ପୁରାତନ ଐତିହ୍ୟ। ସୌନ୍ଦର୍ଯ୍ୟକରଣ ନାଁରେ ଚାଲିଛି ବିନାଶ। ବୁଲଡୋଜରରେ ନଷ୍ଟ ହେଉଛି ପୁରାତନ କୀର୍ତ୍ତିରାଜି। ଆଜି ବିଶ୍ୱ ଐତିହ୍ୟ ଦିବସ। ମନ୍ଦିର ମାଳିନୀ ସହର କୁହାଯାଉଥିବା ଭୁବନେଶ୍ୱର ଓଡ଼ିଶାର କଳା ଭାସ୍କର୍ଯ୍ୟ ପୁରାତନ କୀର୍ତ୍ତିରାଜିର ଗନ୍ତାଘର। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ପୁରାତନ ଐତିହ୍ୟ ଏବେ ବିପଦରେ। ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟର ବିନାଶ କରୁଛନ୍ତି ରାଜ୍ୟ ସରକାର। ଐତିହ୍ୟର ବିକାଶ କହି ବୁଲଡୋଜରରେ ନଷ୍ଟ ହେଉଛି ପୁରାତନ କୀର୍ତ୍ତିରାଜି। ଗତବର୍ଷ ଜୁଲାଇ 18ରେ ଭୁବନେଶ୍ୱରର 14ଟି ମନ୍ଦିରରେ ବିଜୁଳି ପଡ଼ିଲା ଏବଂ ମନ୍ଦିରର କିଛି ଅଂଶ ନଷ୍ଟ ହୋଇଗଲା। କାରଣ ସୌନ୍ଦର୍ଯ୍ୟକରଣ ନାଁରେ ରାଜଧାନୀରେ ପ୍ରତ୍ୟେକ ଦିନ ଗଛ କଟା ଚାଲିଛି। ଅନ୍ୟପଟେ ଏକାମ୍ର କ୍ଷେତ୍ରରେ ଥିବା ପବିତ୍ର ପୁଷ୍କରିଣୀ ପାପନାଶିନୀ ଗଙ୍ଗା ହେଉ କି ବିନ୍ଦୁସାଗର ପୁଷ୍କରିଣୀ ଅବା ଖଣ୍ଡଗିରି ପାହାଡ଼ ଉପରେ ଥିବା ପବିତ୍ର ପଞ୍ଚକୁଣ୍ଡ ଏବେ ଅପରିଷ୍କାର ହୋଇପଡ଼ିଛି। ରାତି ହେଲେ ସବୁ ସ୍ଥାନରେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ଜମୁଥିବା ବେଳେ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ନାକ ଟେକିଲେଣି। ଆଜି ବିଶ୍ୱ ଐତିହ୍ୟ ଦିବସ, ଖୁସିର ଦିନ, କିନ୍ତୁ ଭୁବନେଶ୍ୱର ଗୋଟିଏ ଐତିହାସିକ ସ୍ଥଳ, ଏହାର ବହୁ ବର୍ଷର ଐତିହ୍ୟ ରହିଛି, କିନ୍ତୁ ବିକାଶ ନାଁରେ ଯାହା ଦେଖାଯାଉଛି ଅଧିକାଂଶ ଜାଗା ସାମ୍ନାରେ ଏଇ ଯେଉଁଠି ଆପଣ ନେଉଛନ୍ତି ଇଏ ମାନେ ସେଇଠି ଦେଖୁଥିବେ ବିନ୍ଦୁସାଗରର ଅବସ୍ଥା କ'ଣ। ବିନ୍ଦୁସାଗର ଆଗରୁ ଏଡ଼େ ସ୍ୱଚ୍ଛ ଥିଲା, ଇଏ ପାଣି ସାଧାରଣତଃ ପିଇବା ପାଇଁ ମଧ୍ୟ ଲୋକ ବ୍ୟବହାର କରୁଥିଲେ। କେଦାରଗୌରୀ, କୋଟିତୀର୍ଥ, ଗଙ୍ଗା ଯମୁନା, ପାପନାଶିନୀ, ସବୁ ପୁଷ୍କରିଣୀ, ସବୁ ଇଏ ସବୁ ନଷ୍ଟ ହୋଇଗଲାଣି। ଇଏ 25 ବର୍ଷ ଭିତରେ ଧ୍ୱଂସ ହୋଇଗଲାଣି। ଆଉ ଲିଙ୍ଗରାଜଙ୍କର ଯେଉଁ କହୁଥିଲେ ପରିକ୍ରମା କରୁଥିଲେ ଐତି, ତା ଦେହରେ ବହୁତ ଛୋଟ ଛୋଟ ମନ୍ଦିର ଯେଉଁମାନଙ୍କର ଅସ୍ତିତ୍ୱ ପୁରାପୁରି ନଷ୍ଟ ହୋଇଗଲା, ଖୋଳିକି ତାଡ଼ିକି ତାକୁ ସବୁ ନଷ୍ଟ କରିଦେଲେ। ଏଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ। ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଅନେକ ସ୍ଥାନରେ ଆମର ପୁରାତନ ଐତିହ୍ୟ କୀର୍ତ୍ତିରାଜି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଆଉ କିଛି କୀର୍ତ୍ତିରାଜିକୁ ସୌନ୍ଦର୍ଯ୍ୟକରଣ ନାଁରେ ଆଧୁନିକତାର ଛାପ ଦେବାକୁ ଯାଇ ବିନାଶ କରାଯାଉଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ପରିକ୍ରମା କରିଡର ନାଁରେ ଏସବୁ କୀର୍ତ୍ତିରାଜି ଚାରିପାଖରେ କେବଳ ପ୍ଲାଷ୍ଟିକ୍ କୁଣ୍ଡ ରଖାଯାଇ ଐତିହ୍ୟସ୍ଥଳୀର ବିନାଶ କରାଯାଉଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ ନାଁରେ ଚାଲିଥିବା ଏସବୁ ବିନାଶ ନେଇ ସଂସ୍କୃତି ଗବେଷକ ଉଦ୍ବେଗ ପ୍ରକାଶ କରିଛନ୍ତି। ଏମିତିକି କେନ୍ଦ୍ର ସରକାରଙ୍କ ମନୁମେଣ୍ଟ ଆକ୍ଟର ଗାଇଡ୍ଲାଇନ୍କୁ ମଧ୍ୟ ରାଜ୍ୟ ସରକାର ମାନୁନଥିବା ବୁଦ୍ଧିଜୀବୀଙ୍କ ଅଭିଯୋଗ। ଆଉ ମନ୍ଦିର ମାଳିନୀ ସହର ନୁହେଁ, ଓଲ୍ଡ ଟାଉନ୍ରେ ମନ୍ଦିରର ସବୁ ଯେଉଁ ମହତ୍ତ୍ୱ ଥିଲା ତାଠୁ ବଡ଼ ବଡ଼ ସବୁ ମଲ୍ଟି ଷ୍ଟୋରେଡ଼୍ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ହୋଇଗଲାଣି। ପୁଷ୍କରିଣୀ ଶୁଖିଗଲାଣି, ବହୁତ ମନ୍ଦିର ଏନକ୍ରୋଚମେଣ୍ଟ ଭିତରେ ଅଛି ଯଦି ଆପଣ ଲିଙ୍ଗରାଜକୁ ଛାଡ଼ିଦେବେ। ସେଥିପାଇଁ ସେଇ ଯେଉଁ ଟ୍ୟାଗ୍ଟା ଆମେ ଥରେ ଭାବୁଥିଲୁ କି ଓଲ୍ଡ ଟାଉନ୍କୁ ଗୋଟେ ହେରିଟେଜ୍ ସିଟି, ହେରିଟେଜ୍ ସାଇଟ୍ ପାଇଁ ଆମେ ଭାବୁଥିଲୁ, ତାକୁ ଆମେ ଆପ୍ଲାଏ କରିବୁ ଯେମିତି ଅହମଦାବାଦ କଲା, ଅଲଗା ସହର କଲେ, ସେଇଟା ଗୋଟେ ଆଉଟ୍ ଅଫ୍ କ୍ୱେଶ୍ଚନ୍। ଯେତିକି ଡେଭଲପମେଣ୍ଟ ଗ୍ରେଟର ଭୁବନେଶ୍ୱରରେ ହେଇନି ବୋଧେ ତା'ଠୁ ବେଶୀ ଡେଭଲପମେଣ୍ଟ ଏବେ ଓଲ୍ଡ ଟାଉନ୍ରେ ହେଇଛି। ସବୁକିଛି ବ୍ୟୁଟିଫିକେସନ୍ ନାଁରେ ନଷ୍ଟ କରିଦେଲେ, ପୁରୁଣା ଗଛ କାଟିଦେଲେ, ପୁରୁଣା ବିଲ୍ଡିଂ କାଟିଦେଲେ, ମଠକୁ ଧ୍ୱଂସ କରିଦେଲେ, ଆଉ ପୁଷ୍କରିଣୀ ଗୁଡ଼ା ପ୍ରାୟ ନାହିଁ। ଆଉ ସେ ତାକୁ ପୋତିଦେଲେ ବି ହେବ, କାହିଁକି ତା'ର ଯେଉଁ ନ୍ୟାଚୁରାଲ ଝର ଥିଲା ସବୁ ସରିଯାଇଛି। ସବୁ ଆପାର୍ଟମେଣ୍ଟ ହୋଇକି ତାକୁ ବୋରୱେଲ୍ କରିଛନ୍ତି, ବହୁତ ବଡ଼ ବଡ଼ ବୋରୱେଲ୍ କରିଛନ୍ତି। ସବୁ ଗ୍ରାଉଣ୍ଡ ୱାଟର ବହୁତ ଲୋ ଲେଭେଲ୍କୁ କୂଅ ଶୁଖିଗଲାଣି। ଯେତେବେଳେ ନୂଆ ଭୁବନେଶ୍ୱର ହୋଇଥିଲା ତାକୁ ଡିଷ୍ଟିଙ୍କଟଲି ଅଲଗା ରଖାହୋଇଥିଲା କି ଓଲ୍ଡ ଭୁବନେଶ୍ୱର ଗୋଟେ ଏନ୍ସିଏଣ୍ଟ ସିଟି, ଗୋଟେ ହେରିଟେଜ୍ ସିଟି ରହିବ, ସେ ଜିନିଷଟା ଆଉ ନାହିଁ। ଖାଲି ରାଜଧାନୀ ଭୁବନେଶ୍ୱର ନୁହଁ, ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ରହିଛି। ଏ ସମସ୍ତ ଜିଲ୍ଲାରେ ମଧ୍ୟ କୀର୍ତ୍ତିରାଜି ସବୁକୁ ସଂରକ୍ଷଣ କରିବାକୁ ବ୍ୟବସ୍ଥା ନଥିବା ବେଳେ ଏଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ସରକାର ବିକାଶ ନାଁରେ ବିନାଶକୁ ପ୍ରୋତ୍ସାହନ ଦେଉଛନ୍ତି। ଏସବୁ ପ୍ରତି ନଜର ଦେବା ସହିତ ଓଡ଼ିଶାର ପୁରାତନ ଐତିହ୍ୟ, ପରମ୍ପରା ଓ କୀର୍ତ୍ତିରାଜିର ରକ୍ଷା କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।